ଆଜିର ସକାଳଟି ମୋର ଆରମ୍ଭ ହୋଇଥିଲା ଗୁନୁଙ୍କ ପାଖରୁ ଆଉ ତାଙ୍କ ମାଆଙ୍କ ପାଖରୁ। ତାଙ୍କ ମାଆ ଠାକୁରଙ୍କ ସେବାରେ ଲାଗି ପଡ଼ିଥିଲେ। ତ ଚାଲନ୍ତୁ ଭିଡ଼ିଓ ଟିକେ ଆଗକୁ ବଢ଼େଇବା। ତ ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ୱେଲକମ୍ ଟୁ ବ୍ୟାକ୍ ମାଇ ୟୁଟ୍ୟୁବ୍ ଚ୍ୟାନେଲ୍। ଆଣ୍ଡ ଭିଡ଼ିଓ ଟିକେ ଚାଲନ୍ତୁ ଷ୍ଟାର୍ଟ କରିନେବା। ଆମେ ଦ୍ୱିପହର ଖାଇବା ପାଇଁ ବସି ଯାଇଥିଲୁ ଶାଶୁ ବୋହୂ ସମସ୍ତେ ମିଶିକି। ଆଜିର ସ୍ପେଶାଲ ହେଉଛି କଣ୍ଟିଆ ମାଛ ଚୁଡ଼ା। ଆମର ପଡ଼ିବନି, ମୁଁ ହିଁ କେବଳ ଆଇଁଷ ଖାଇଲା ଲୋକ। ଦ୍ୱିପହର ଖାଇବା ଶେଷ ହେଇଗଲା। ହଁ ସାଙ୍ଗମାନେ, ଇଚ୍ଛା ଛୋଟ ହେଉ କି ବଡ଼ ହେଉ, ଯଦି ସେ ଇଚ୍ଛାଟିକୁ ପୂରଣ କରାଯାଏ ନା, ତା'ର ଖୁସି ଗୋଟେ ଅଲଗା ପ୍ରକାର ଥାଏ। ତ ସେମିତି ଏକ ଇଚ୍ଛା ମୋ ଶାଶୁ କରିଥିଲେ। 2-4 ଦିନ ହେବ କହୁଥିଲେ କି ଗୋଟେ କିଛି ପିଠା ବନାଅ, ଆମେ ଖାଇବା। ତ ତାଙ୍କ ଇଚ୍ଛାକୁ ସମ୍ମାନ ଦେଇ ମୁଁ ଆମ ବାଡ଼ିରେ ବୁଲିବା ଟାଇମ୍ରେ ସେଇ ଗୋଟେ ଲାଉ ଗଛରେ ଲାଉ ହେଇଥିଲା। ଆଉ ସେଇ ଲାଉକୁ ଦେଖିକି ଭାବିଲି କି ଗୋଟେ ଲାଉ ପୋଡ଼ ପିଠା ଟ୍ରାଏ କରିବା। କାହିଁକିନା ମୁଁ କେବେ ବି ଲାଉ ପୋଡ଼ ପିଠା ବନେଇ ନଥିଲି, ତେଣୁକରି ୟୁଟ୍ୟୁବ୍ରୁ ସର୍ଚ୍ଚ କରିକି ମୁଁ ଏ ପିଠାଟି ବନେଇଛି ଫାର୍ଷ୍ଟ ଟାଇମ୍। ଏବଂ ମୋ ଶାଶୁ ମଧ୍ୟ ଖାଇବେ ଫାର୍ଷ୍ଟ ଟାଇମ୍। ସେ ବି କେବେ ଆଗରୁ ଲାଉ ପୋଡ଼ ପିଠା ବନେଇ ନାହାନ୍ତି। ତ ଏଇଟା ମୋର ଫାର୍ଷ୍ଟ ଟାଇମ୍, ତାଙ୍କର ବି ଫାର୍ଷ୍ଟ ଟାଇମ୍। ତ ମଝିରେ ଟିକେ କହି ରଖୁଛି ସାଙ୍ଗମାନେ, ଯଦି ମୋ ଚ୍ୟାନେଲ୍ରେ ନୂଆ ଅଛନ୍ତି ତ ପ୍ଲିଜ୍ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିଦେବେ ଆଉ ଢେର ସାରା ସପୋର୍ଟ କରିବେ ବୋଲି ଆଶା ରଖୁଛି। ତା ମଧ୍ୟରେ ମୋ ଶାଶୁ କ'ଣ କହୁଛନ୍ତି ଟିକେ ଶୁଣି ନିଅନ୍ତୁ। ଆପଣମାନଙ୍କ ପାଖରେ ଗୋଟେ କ୍ଷମା ପ୍ରାର୍ଥନା କରିବି, କାହିଁକିନା ମୁଁ ଭିଡ଼ିଓ ବନେଇବା ଆଉ ତା ସହିତ ପିଠା ବନେଇବା ମୋ ପାଇଁ ଇଜି ନଥିଲା। ତେଣୁକରି ମୁଁ ସମ୍ପୂର୍ଣ୍ଣ ରେସିପିଟି ଆପଣଙ୍କ ପାଖକୁ ଆଣିପାରିନଥିଲି। ତା ମଧ୍ୟରେ ଆମର ପିଠାଟି ରେଡ଼ି ହେଇଯାଇଥିଲା ଆଉ କେତେ ସଫ୍ଟ ଥିଲା ଆପଣ ଦେଖିପାରୁଥିବେ। ଆଉ ତା ଭିତରେ ଆମେ ସମସ୍ତେ ମିଶିକି ପିଠାର ମଜା ନେଉଥିଲୁ। ସତରେ ଫାର୍ଷ୍ଟ ଟାଇମ୍ ବନେଇଥିଲି, ବଟ୍ ସକ୍ସେସଫୁଲ୍ ହେଲି। ଆପଣ ମଧ୍ୟ ଟ୍ରାଏ କରନ୍ତୁ।